ଆପଣଙ୍କୁ ଭିଡ଼ ଥର ପଡ଼ୁନି ସାର୍ ମୋ ଦିନେ କାହାକୁ ଚନ୍ଦା କହିକି ଚିଡ଼େଇବେନି ସାର୍ ମୁଁ ଆଉ କାମ କରିପାରିବିନି ସାର୍ ମୋ ମୋର ଟଙ୍କା ବସିଗଲି ସାର୍ ପ୍ଲିଜ୍ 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 ଆଉ ଦିନେ ଚନ୍ଦା ଲୋକଙ୍କୁ ଚିଡ଼େଇବ ମୋର ଏଇ ଜନ୍ମ ମୋର ଆଗ ଜନ୍ମ ମୋର 7 ଜନ୍ମ ପର୍ଯ୍ୟନ୍ତ ମୁଁ କେବେ ଚିଡ଼େଇବିନି ସାର୍ ପ୍ଲିଜ୍ ବୋଲୁ କଥାରେ ଅଛି ଚନ୍ଦା ଲୋକକୁ ଚିଡ଼ାନ୍ତୁ ନାହିଁ ବୋଲୁ ସାରେ ଆପଣ ବୋଧେ ଆମ ଥାନାରେ ନୂଆ ଜଏନ୍ କଲେ ଏସ୍ପି ହେଇକି ଆରେ ନା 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 ମୁଁ କାହିଁକି ଥାନାରେ ଜଏନ୍ କରିବି ମୁଁ ତ ଆମ ଗାଁ ଛକରେ ଅଣ୍ଡା ବେପାର କରେ ଆଉ ଆପଣ କହୁଥିଲେ ଏସ୍ପି ହଁ ମୋ ନାଁ ଏସ୍ପି ଶ୍ରୀରାମ ପଣ୍ଡା ମୁଁ ବିକେ ସିଝା ଅଣ୍ଡା क्या माइला इतनी हेरा फेर